Hello champion, welcome to my YouTube channel Edu Enrichment. ପିଲାମାନେ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ର ସାଇନ୍ସ ର ଗୋଟେ ଟପିକ୍ ଯାହାର ନେମ୍ ହେଉଛି ଆବର୍ଜନାର ନିଷ୍କାସନ ଏବଂ ସଦୁପଯୋଗ। ପିଲାମାନେ ସଦୁପଯୋଗ କହିଲେ କ'ଣ ବୁଝ? ସଦୁପଯୋଗ ମାନେ କେଉଁ ଅଳିଆ ଆବର୍ଜନାକୁ ସେଥିରୁ ଆମେ ତାକୁ ୟୁଜ୍ କରିପାରୁଛେ ଏବଂ ସେଥିରୁ ଆମେ ବେନିଫିଟ୍ ହେଇପାରୁଛେ, ସେଇଟା କ'ଣ କହୁଛେ ଆମେ ସଦୁପଯୋଗ। ଦେନ୍ ଆବର୍ଜନା ନିଷ୍କାସନ କରିବା ଆମେ କ'ଣ ପାଇଁ, କ'ଣ ଆମର ନ କଲେ ପ୍ରୋବ୍ଲେମ୍ କ'ଣ ହେବ? ଯଦି ଆମ ଚତୁଃପାର୍ଶ୍ୱରେ ବହୁତ ସାରା ଆବର୍ଜନା ଅଳିଆ ଆବର୍ଜନା ଗଦା ହେବ ତ ସେଇଟା ଆମ ସ୍ୱାସ୍ଥ୍ୟ ଉପରେ ଇଫେକ୍ଟ ପଡ଼ିବ କି ନାହିଁ? ତ ସେଥିଲାଗି ଆମକୁ ସବୁବେଳେ କ'ଣ ନା ଆମ ଚତୁଃପାର୍ଶ୍ୱଟାକୁ ସବୁବେଳେ କ୍ଲିନ୍ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟ ଠିକ୍ ରହିବ, ଆମ ଏନଭାୟରମେଣ୍ଟଟା ଠିକ୍ ରହିବ। ରାଇଟ୍, ଆମେ ଦେଖିବା ଟପିକ୍ ଆମେ ଷ୍ଟାର୍ଟ କରିବା। ଆଚ୍ଛା, ଆମେ ଜାଣିଛେ ତାହେଲେ ଫାର୍ଷ୍ଟ ଲାଇନ୍ ଦେଖ, ଫାର୍ଷ୍ଟ ସମରି କ'ଣ ଦେଇଛି ନା ଆମ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆବର୍ଜନାକୁ ନିଷ୍କାସନ କରିବା ନିହାତି ଆବଶ୍ୟକ। ମୁଁ କହିଲି ନା ଏବେ ଯଦି ଆମେ ଆମ ଚତୁଃପାର୍ଶ୍ୱରେ ଆବର୍ଜନାକୁ ନିଷ୍କାସନ ନ କରିବା ଫାର୍ଷ୍ଟ ଇମ୍ପାକ୍ଟ କୋଉଥିରେ ପଡ଼ିବ? ଆମ ଶରୀର ଉପରେ ବା ଆମର ସ୍ୱାସ୍ଥ୍ୟ ଉପରେ ପଡ଼ିବ, ଯୋଉଟା ବିଭିନ୍ନ ପ୍ରକାର ଆମକୁ ରୋଗ ହେବ। ଆମେ ଜାଣିଛେ ଯଦି ବାୟୁ ଦୂଷିତ ହେଲା, ଜଳ ଦୂଷିତ ହେଲା, ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାହେଲେ ଅଳିଆ ଆବର୍ଜନା କ'ଣ କ'ଣ ନା ସାଧାରଣତଃ କାଗଜ ହଉ, ପ୍ଲାଷ୍ଟିକ ହଉ, ପଲିଥିନ୍ ହଉ, ଯେକୌଣସି ଯୋଉରା କ'ଣ ଆମେ କିଛି ୟୁଜ୍ କଲେ ଦେନ୍ ତାକୁ ଫୋପାଡ଼ି ଦେଲେ। ଯେମିତିକି ସମସ୍ତଙ୍କ ଘରକୁ ଗୋଟେ ପଲିଥିନ୍ ଜରିରେ କିଛି ପରିବା ଆସିଲା, ପରିବା ୟୁଜ୍ କଲ ଦେନ୍ ପଲିଥିନ୍ ଜରି ଫୋପାଡ଼ି ଦେଲ। ଆଚ୍ଛା, ତମେ କେବେ ଜାଣିଛ କି ପଲିଥିନ୍ ଜରିଟା କେବେ ମାଟିରେ କେବେ ମିଶିଯିବ କି? କେବେ ମିଶିବନି, ତାକୁ ବହୁତ ବହୁତ ବର୍ଷ ଲାଗେ। ତ ଦୁଇ ପ୍ରକାରର ଆବର୍ଜନା ଥାଏ। ଗୋଟେ କ'ଣ ନା ଯେ ମାଟିରେ ମିଶିଯିବ, ଯେ ମାଟିରେ ଟୋଟାଲି ମିଶିଯିବ, ରାଇଟ୍। ଆଉ ଗୋଟେ ଯିଏ କ'ଣ ମାଟିରେ ମିଶିବ ନାହିଁ, ରାଇଟ୍। ଆଚ୍ଛା, ମାଟିରେ ମିଶିବ ନାହିଁ କିଏ ମତେ ଏକ୍ସାମ୍ପଲ ଦେଇପାରିବ? ଯେମିତିକି ଆମେ କହିବା ପଲିଥିନ୍ ବ୍ୟାଗ ହଉ, ପ୍ଲାଷ୍ଟିକ ବୋଟଲ ହଉ, ଏରା କେବେ ମାଟିରେ ମିଶିବ କି? ଆଚ୍ଛା, ମାଟିରେ ମିଶିଯିବ କି ତମ ଘରର ପରିବା ଚୋପା, କଦଳୀ ଚୋପା, ଯେକୌଣସି କାଠର ସାମାନ, କାଠ ଜିନିଷ ହଉ, ମାଟିରେ ମିଶିଯିବ। ତ ଯୋଉଟାକ ମାଟିରେ ମିଶିଯିବ ସେଗୁଡାକ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଗୁଡାକ ମାଟିରେ ନ ମିଶିବ ତ ସେଇଟା ଆମ ବଡି ଉପରେ ଇଫେକ୍ଟ ପକେଇବ କି ନାହିଁ? ଆମ ସୋସାଇଟିରେ ବା ଆମ ଏନଭାୟରମେଣ୍ଟକୁ ଏଟା ଖରାପ କରିବ କି ନାହିଁ? ଆଚ୍ଛା, ଆଉ ଗୋଟେ କଥା, ଯେକୌଣସି ଆବର୍ଜନା ଯୋଉରା ମାଟିରେ ମିଶିଯିବ ତାକୁ ଆମେ କ'ଣ କରିବା? ତାକୁ କ'ଣ କରିବା ନା ସପୋଜ ତମ ଘରେ ପରିବା କଟା ହେଲା ବା ତମେ କିଛି କଦଳୀ ଖାଇଲ, ତା ଯୋଉ ଚୋପା ବାହାରିବ ତାକୁ କ'ଣ କରିବା ନା ଗୋଟେ ଗାତ ଖୋଳିଦବା। ଗାତ ଖୋଳିକି ସେ ଗାତରେ ଆମେ କ'ଣ କରିବା? ସେ ଯୋଉ ଚୋପା ତକ ପକେଇବା ଦ୍ୱାରା କ'ଣ ହବ ନା ମାଟି ଭିତରେ ପଶିଗଲା ଅଳିଆ ଆବର୍ଜନା ତକ ବା ଯୋଉରାକ କମ୍ପୋଷ୍ଟ ହେଇପାରିବ। ତ ସେଗୁଡା କ'ଣ ମାଟିରେ ମିଶିଗଲା ପରେ ସେ କ'ଣ ଖତରେ ସେଇଟା ପରିଣତ ହୋଇଯିବ, ରାଇଟ୍। ଆଚ୍ଛା, ଦେଖ କ'ଣ ଦେଲା ନା ସାଧାରଣତଃ କାଗଜ, ପ୍ଲାଷ୍ଟିକ, ପଲିଥିନ୍, ମୁଣି, ରବର, ଛିଣ୍ଡାକନା ଇତ୍ୟାଦି ଧାତବ ପଦାର୍ଥର ଆବର୍ଜନା ଘରେ ଏବଂ ବାହାରେ ପଡ଼ି ରହିଥାଏ। ଆଚ୍ଛା, ଆଉ ଗୋଟେ ଦେଖ, ପାଇଖାନା, ଗୋଶାଳ ଏବଂ ଗୁହାଳର ଆବର୍ଜନାକୁ ଜୈବିକ ବାଷ୍ପ ଏବଂ ସାର ରୂପରେ ତିଆରି କରାଯାଇଥାଏ। ଆଚ୍ଛା, ମତେ କୁହ ଗୁହାଳରୁ କ'ଣ ବାହାରେ? ଗୋବର ବାହାରେ। ଆମେ ଜାଣିଛେ ଗୋବର ଗ୍ୟାସ୍ ତିଆରି ହୁଏ, ଯେମିତି ଆମେ ଘରେ LPG ଗ୍ୟାସ୍ ୟୁଜ୍ କରୁଛେ, ରୋଷେଇ କରୁଛେ, ସେମିତି ଗୋବରରୁ ମଧ୍ୟ ଗୋବର ଗ୍ୟାସ୍ ତିଆରି ହୁଏ, ସେଥିରେ ମଧ୍ୟ ଇନ୍ଧନ ପ୍ରସ୍ତୁତ ହୋଇଥାଏ। ଆଚ୍ଛା, ଆଉ କ'ଣ ନା ଗୋବରରୁ ଏବଂ ପାଇଖାନାର ଯେକୌଣସି ଆବର୍ଜନାରୁ କ'ଣ ନା ଜୈବିକ ବାଷ୍ପ ଏବଂ ସାର ତିଆରି ହୋଇଥାଏ। ସାର, ଯୋଉ ସାର ଆମେ କ୍ଷେତରେ ପକଉଛେ, ଯେକୌଣସି ଗଛରେ ଦଉଛେ, ଏବଂ ଗୁହାଳ ଗୋବର ବା ପାଇଖାନାର ଆବର୍ଜନାର କ'ଣ ତିଆରି ହୋଇଥାଏ। ଆଚ୍ଛା, ଦେନ୍ କଥା କହିଲା କ'ଣ ନା ଆବର୍ଜନାର ପରିମାଣ ଦିନକୁ ଦିନ ବଢି ଚାଲିଛି, ସମସ୍ତେ ଦେଖୁଛେ ଆମେ। ଆଚ୍ଛା, ଏଇଟା ଗୋଟେ ୱାର୍ଡ ଦେଖା ଦେଲା ପୁନଃଚକ୍ରଣ। ପୁନଃଚକ୍ରଣ ମାନେ କ'ଣ? କିଛି କିଛି ଆମର ଆବର୍ଜନା ଅଛି ଯାହାକୁ ଆମେ କ'ଣ ନା ତାକୁ ୟୁଜ୍ କରିକି ବା ତାକୁ ଆମେ ନଷ୍ଟ କରିକି ନୂଆ ଜିନିଷରେ ତିଆରି କରିପାରିବା। ତାହେଲେ କ'ଣ ଦେଲା ନା ଆବର୍ଜନା ମଧ୍ୟରୁ କେତୋଟି ମାଟିରେ ମିଶି ଯାଇଥାଏ, କେତେକ ମାଟିରେ ମିଶି ନଥାଏ, ଆଉ କେତେକକୁ ପୁନଃଚକ୍ରଣ କରି ନୂତନ ଜିନିଷ ତିଆରି କରାଯାଇଥାଏ।
ପୂର୍ଣ୍ଣ ଚକ୍ରଣ କହିଲେ କ'ଣ ନା ଯାହାକୁ ଆମେ ତାକୁ ନଷ୍ଟ କରିବା, ତାକୁ ଭାଙ୍ଗି କିଛି ନୂଆ ଜିନିଷ ତିଆରି କରିଥାଉ। ଯେମିତି କି ଦେଖ, ତମମାନେ ସବୁ ତମ ଘରେ ମନେକର କିଛି ଭଙ୍ଗା ପ୍ଲାଷ୍ଟିକ ବାହାରିଲା, ତମେ ତାକୁ କ'ଣ କଲ ନା ଗାଁକୁ ପ୍ଲାଷ୍ଟିକ ଯୋଉ ଭଙ୍ଗା ଲୁଗା ବାଲା ଆସିଲେ ତମେ ତାକୁ ବିକିଦେଲା ପରେ କ'ଣ ହବ, ଯୋଉ ତମେ କେବେ ଭାବିଛ କି ଯୋଉ ଭଙ୍ଗା ପ୍ଲାଷ୍ଟିକ ନେଇ କ'ଣ କରୁଛନ୍ତି? ତାକୁ ନେଇକି ଫ୍ୟାକ୍ଟ୍ରିରେ କ'ଣ ହଉଛି ନା ତାକୁ ନୂଆ ପ୍ଲାଷ୍ଟିକ ବ୍ୟାଗ ହଉ ବା ପ୍ଲାଷ୍ଟିକର ଚେୟାର ହଉ ସବୁ ତିଆରି ହଉଛି। ତ ଏଇଟା କ'ଣ ହେଲା, ଆମେ ଜାଣିଛେ ପ୍ଲାଷ୍ଟିକଟା କେବେ ମାଟିରେ ମିଶିବନି, ତ ସେମାନେ ତାକୁ ନେଇ କ'ଣ କଲେ, ଭଙ୍ଗା ଜିନିଷକୁ ନେଇକି ତାକୁ ନୂଆ ଜିନିଷ ବା ନୂଆ ସାମାନରେ ତାକୁ ତିଆରି କଲେ। ତ ସେଇଟାକୁ ଆମେ କ'ଣ କହୁଛେ? ପୁନଃଚକ୍ରଣ ମାନେ ଆମେ ଆଉ ଥରେ ନୂଆ କରି ଭଙ୍ଗା ଜିନିଷକୁ ବା ଭଙ୍ଗା ଜିନିଷରୁ ତିଆରି କରିବା। ଯିଏ ତ ମାଟିରେ ମିଶିଗଲା ସେ କମ୍ପୋଷ୍ଟ ହେଇଗଲା, ଯିଏ ନ ମିଶିଲା ନାହିଁ, ବାକି ଯାହାକୁ ଆମେ ଚାହିଁଲେ ନା ଏହାକୁ ଆମେ ନେକ୍ସଟ ଆଉ କିଛି ତିଆରି କରିପାରିବା, ତାକୁ ଆମେ କ'ଣ କହିବା? ପୁନଃଚକ୍ରଣ। ଆଚ୍ଛା, ଆବର୍ଜନା ଦୁଇ ପ୍ରକାର, ଯଥା କ'ଣ କ'ଣ? ନା ଯେ ମାଟିରେ ମିଶି ପାରୁଥିବ ଏବଂ ଆଉ ଗୋଟେ କ'ଣ, ଯେ ମାଟିରେ ମିଶି ପାରୁନଥିବ। କହିଲି ମାଟିରେ ମିଶିଯିବ କିଏ? ପରିବା ଚୋପା, କଦଳୀ ଚୋପା, କାଠର ଯେକୌଣସି ସାମାନ ହଉ, କୁଟା, ଘାସ, ଏଗୁଡ଼ା ସବୁ କ'ଣ ମାଟିରେ ମିଶିଯିବ। କିନ୍ତୁ ମାଟିରେ ମିଶିବନି କିଏ କିଏ? ଯେମିତି ପ୍ଲାଷ୍ଟିକ ବ୍ୟାଗ ହଉ, ପଲିଥିନ୍ ଜରି ହଉ, ଏଗୁଡ଼ା କିଏ ମାଟିରେ ମିଶିବ କି? ଏଗୁଡ଼ା ମାଟିରେ ମିଶିବ ନାହିଁ। ଆଚ୍ଛା, ପୁନଃଚକ୍ରଣ ଯୋଗେ ଆବର୍ଜନାକୁ କଳକାରଖାନାକୁ ପଠାଯାଏ। କହିଲି ଯେକୌଣସି ଭଙ୍ଗା, ତମ ଘରୁ ସବୁ ଭଙ୍ଗା ପ୍ଲାଷ୍ଟିକ ନେଇଗଲେ ତାକୁ ଫ୍ୟାକ୍ଟ୍ରିରେ କ'ଣ ନୂଆ ଭାବରେ ତାକୁ ନୂଆ ଚେୟାର ତିଆରି ହୁଏ। କେତେକ ଅଦରକାରୀ ଜିନିଷକୁ ବ୍ୟବହାର କରି ନୂଆ ଜିନିଷ ମଧ୍ୟ ତିଆରି କରାଯାଇ ପାରୁଛି। ଆଚ୍ଛା, ଏ ପଏଣ୍ଟଟା ଦେଖ, ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା ରଖାଯାଏ ଏବଂ ଆବର୍ଜନା ଶୁଖିଗଲେ ପୋଡ଼ି ଦିଆଯାଏ। ଏହାକୁ ନ ପୋଡ଼ି ପୋତି ଦେବା ଭଲ। ଯଦି ଆମେ ଦେଖ କିଛି ଆବର୍ଜନା ସପୋଜ ଆମର ଘରୁ ବାହାରିଲା, ଯଦି ଆମେ ତାକୁ ପୋଡ଼ିବା, ଫାଷ୍ଟ ତ ଆମେ ଏମିତି ଆର୍ଥକୁ ବା ମାଟିକୁ ଅପରିଷ୍କାର କଲେ, ଆବର୍ଜନା ପକେଇଲେ। ଯଦି ଆମେ ତାକୁ ପୋଡ଼ିଲେ କ'ଣ ହବ? ନା ଧୂଆଁ ବାହାରିବ। ଧୂଆଁରୁ କ'ଣ ଫର୍ମେସନ ହବ? କାର୍ବନ ଡାଇଅକ୍ସାଇଡ। ଜାଣିଛେ ଆମେ କାର୍ବନ ଡାଇଅକ୍ସାଇଡ, ଯାହାକୁ ଆମେ କ'ଣ କହୁଛେ? CO2। ଆଚ୍ଛା, କାର୍ବନ ଡାଇଅକ୍ସାଇଡ ଯେତେବେଳେ ଏନଭାୟରମେଣ୍ଟରେ ବା ଏୟାରରେ ଅଧିକା ହେବ, ତ ଏୟାର ବା ଆମର ବାୟୁଟା ଦୂଷିତ ହବ କି ନାହିଁ? ତ ଏୟାରଟା ମଧ୍ୟ କ'ଣ ହବ? ପଲ୍ୟୁସନ ହବ। ତ ଆମେ ଅଳିଆ ଆବର୍ଜନାକୁ ଯୋଉଟାକୁ କମ୍ପୋଷ୍ଟ ମାଟିରେ ହେଇପାରିବ, ତାକୁ ପୋଡ଼ିବା ଭଲ ନା ପୋତିବା ଭଲ? ମାଟିରେ ପୋତି ଦେବାଟା ଭଲ। ପୋତି ଦେଲେ କ'ଣ ହବ? ସେଟା ମାଟି ସହ ମିଶିଯିବ। ଯଦି ଆମେ ତାକୁ ପୋଡ଼ିବା ଦ୍ୱାରା କ'ଣ ହବ? ନା କାର୍ବନ ଡାଇଅକ୍ସାଇଡ ଫର୍ମେସନ ହବ ଧୂଆଁରେ। ତ ସେ କାର୍ବନ ଡାଇଅକ୍ସାଇଡ ମିଶିବ କୋଉଥିରେ? ନା ଏୟାରରେ ମିଶିବ। ଆଚ୍ଛା, ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଆମେ ସେ ଏୟାରକୁ ନେଉଛେ ନା। ଯଦି ଆମେ ସେ ଧୂଆଁ ବା ଯେକୌଣସି ଅଳିଆ ଆବର୍ଜନାର ଧୂଆଁ ଆମେ ଭିତରକୁ ନେବା, ତ ଆମ ଶରୀରରେ ରୋଗ ହବ କି ନାହିଁ? ତ ସେଥିପାଇଁ ପୋତି ଦେବାଟା ଭଲ ପୋଡ଼ିବା ଠାରୁ। ଦେନ୍ ହେଲା, କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ କରାଯାଇ ଭୂତଳ ନାଳମାନ କରାଯାଇଛି। ଆଚ୍ଛା, ସମସ୍ତଙ୍କୁ ଦେଖିବ କଟକ ଭୁବନେଶ୍ୱରରେ ସବୁ ଡ୍ରେନେଜ ସିଷ୍ଟମ ହେଇଛି। ବର୍ଷା ହେଲା, ପାଣି ଡ୍ରେନ୍ ଗଲା, ବାଥରୁମ ଲାଟ୍ରିନ୍ ପାଣି ଡ୍ରେନ୍ ଗଲା। ଆଚ୍ଛା, ଗାଁ ମାନଙ୍କରେ କ'ଣ ନା ନାଳ, ଭୂତଳ ନାଳ ଖୋଳା ହେଇଥିବ। ନାଳ ଭୁବନେଶ୍ୱରରେ ସହରାଞ୍ଚଳରେ ଡ୍ରେନେଜ ସିଷ୍ଟମ ହେଇଥିବ, ସିମେଣ୍ଟର ହେଇଥିବ ପୁରା ସିଷ୍ଟମେଟିକରେ। କିନ୍ତୁ ଗ୍ରାମାଞ୍ଚଳରେ ନର୍ମାଲ ମାଟିରେ ଖୋଳା ହେଇକି କ'ଣ ନାଳ, ଭୂତଳ ନାଳ ହେଇଥିବ, ସେଥିରେ ଅପରିଷ୍କାର ପାଣି ଯିବା ପାଇଁ ବାଟ ଥାଏ। ରାଇଟ, ଦେନ୍ ଦେଖିବା। ଆଚ୍ଛା, ନେକ୍ସନ ଜଣେ କ'ଣ, ଇଏ ଗୋଟେ ପର୍ସନ ବା ଲୋକ, ଜଣେ ଇଏ ଗୋଟେ ଶିଳ୍ପୀ। ଇଏ କ'ଣ କରିଛନ୍ତି ନା ଚଣ୍ଡିଗଡ଼ରେ ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ପ୍ରସ୍ତର ଉଦ୍ୟାନ କ'ଣ ନା ନେକଚାନ୍ଦ ଏମିତି ଜଣେ ଲୋକ, ଇଏ କ'ଣ କରିଛନ୍ତି ନା ଗୋଟେ ପ୍ରସ୍ତର ଉଦ୍ୟାନ କରିଛନ୍ତି। ପ୍ରସ୍ତର ଉଦ୍ୟାନ କ'ଣ ନା ସେଠି ସେ ସବୁ ଯେକୌଣସି ଏନଭାୟରମେଣ୍ଟରୁ ସେ ଯାହା କିଛି ପାଇଲେ, ଭଙ୍ଗା ଜିନିଷ ହଉ ବା ଯେକୌଣସି ଅଳିଆ ଆବର୍ଜନା ତ କହିବାନି। ସପୋଜ ତମ ଘରେ ଗୋଟେ ଚେୟାର ଅଛି, ଚେୟାରଟା ଭାଙ୍ଗିଗଲା, ତାକୁ ଆମେ ଫୋପାଡ଼ି ଦଉଛେ। କିନ୍ତୁ ନା, ସିଏ ତାକୁ କ'ଣ କରେ, ସେ ଭଙ୍ଗା ଜିନିଷକୁ ନେଇକି ଗୋଟେ ପାର୍କ ଟାଇପର ବା ଗୋଟେ ଉଦ୍ୟାନ ଟାଇପର, ପ୍ରସ୍ତର ଉଦ୍ୟାନ ଟାଇପର ସେ ତିଆରି କରିଛନ୍ତି। ଏଟା କୋଉଠି ଅଛି ନା ଚଣ୍ଡିଗଡ଼ରେ ଅଛି। ଠିକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବା, କ୍ୱେଶ୍ଚିନ୍ ଏକ୍ସାମରେ ଆସୁଛି। ଦେନ୍ ଦେଲା
ରାଉରକେଲା ସ୍ଥିତ ଇସ୍ପାତ कारखानाରୁ ବହୁ ପରିମାଣର ଅପରିଷ୍କାର ଅଳିଆ ଆବର୍ଜନା ବାହାରୁଛି। ସେସବୁ ଆବର୍ଜନାକୁ କୋଇଲା ଉତ୍ତୋଳନ ପରେ ଖାଲୁଆ ହୋଇଯାଇଥିବା ଖଣି ରାସ୍ତାଘାଟ ନିର୍ମାଣ କରି ବ୍ୟବହାର କରାଯାଉଛି। ଆଚ୍ଛା ଛାଡ଼। ଆଚ୍ଛା, ରାଉରକେଲାରେ ଇସ୍ପାତ କାରଖାନା ଅଛି, ସେଥିରୁ କ'ଣ ଯେକୌଣସି ସାମାନ ତିଆରି ହଉଛି ସେଥିରୁ ଆବର୍ଜନା ବାହାରୁଛି ନା ନାହିଁ, ତ ସେ ମଧ୍ୟ ମାଟିରେ ମିଶୁଛି ଏବଂ ତାର କିଛି ଯୋଉ ପାଣି ନଦୀରେ ମଧ୍ୟ ମିଶୁଛି, ତ ସେଠିରେ ଆମର କ'ଣ ପଲ୍ୟୁସନ ହଉଛି। ଦେନ୍ ଆବର୍ଜନାକୁ ଏଣେ ତେଣେ ନ ପକାଇ ଉପଯୁକ୍ତ ଆବର୍ଜନା କୁଣ୍ଡରେ ପକାଇବା ଆବଶ୍ୟକ। ଯଦି ଆମେ ଆଚ୍ଛା ଦେଖ, ସପୋଜ ମୁଁ 3ଟା ଡଷ୍ଟବିନ୍ କରିଦେବି। ଡଷ୍ଟବିନ୍ କରିଦେବି କ'ଣ, ସପୋଜ ତମ ଘରୁ ପରିବା ଚୋପା ବାହାରିଲା, ପ୍ଲାଷ୍ଟିକ ବୋଟଲ ବାହାରିଲା, ଆଉ ଗୋଟେ କ'ଣ, ସପୋଜ ତମ ଘରେ କାହାର କିଛି ଗୋଟେ ମେଡିକାଲ ଆଡମିଟ୍ ହେଉଛନ୍ତି, ତାଙ୍କର ସାଲାଇନ୍ ପାଇପ୍ ହଉ ବା ଗଜ୍ କପଡ଼ା ହଉ, ସେ କିଛି ବାହାରିଲା, ତ ଆମେ 3 ପ୍ରକାର କ'ଣ ଜିନିଷ ବାହାରିଲା, ତ ଆମେ 3ଟାକୁ ଗୋଟେ ଡଷ୍ଟବିନରେ ପକାଇବା ନା ଅଲଗା ଅଲଗା ଡଷ୍ଟବିନରେ ପକାଇବା? ସମସ୍ତଙ୍କୁ ଅଲଗା ଅଲଗା ଡଷ୍ଟବିନରେ ପକାଇବା। ପରିବା ଚୋପାକୁ ପକାଇବା ଏତେରେ, କାହିଁକିନା ଇଏ କ'ଣ, ୟାକୁ ଆମେ ଯୋଉଠି ନେଇ ଢାଳିବା ବା ମାଟିରେ ପୋତିବା ସେଟା ନଷ୍ଟ ହେଇଯିବ। ଆଚ୍ଛା, ପ୍ଲାଷ୍ଟିକ ବୋତଲ ଜାଣିଛେ ଆମେ କେବେ ମାଟିରେ ମିଶିବନି, ତାକୁ ଗୋଟେ ଡଷ୍ଟବିନରେ ପକାଇବା। ଯେକୌଣସି ମେଡିକାଲ ଜିନିଷ ହଉ, ମେଡିକାଲ ସିରିଞ୍ଜ ହଉ, ତାର ଗଜ୍ କପଡ଼ା ହଉ, ତାକୁ ଗୋଟେ ଡଷ୍ଟବିନରେ ପକାଇବା। ନୁହଁ, ମୁଁ କହିବି କୋଉ କୋଉ କଲରରେ କ'ଣ କ'ଣ ପକେଇବା, ସେଟା ମୁଁ ଆଗକୁ କହିବି। ଠିକ ଅଛି, ଆମେ ପଢିଲେ ଏବେ କ'ଣ, ଆବର୍ଜନା ବୈଜ୍ଞାନିକ ପଦାର୍ଥରେ କ'ଣ ସାର ତିଆରି ହଉଛି, ସାରରେ ତ ଆମେ ଏ ଯୋଉ ଗୋବର, ଗାଈ ଯୋଉ ଗୁହାଳରୁ ଗୋବର ବାହାରୁଛି, ଗୋବରଟା ଯଦି ଆମେ ଗୋବରକୁ ବର୍ଷେ 2 ବର୍ଷ ରଖିଦବା, ସେଟା ପୁରା ଖତରେ ତିଆରି ହେଇଯାଉଛି, ପୁରା କମ୍ପୋଷ୍ଟ ହେଇଯାଉଛି। ତାକୁ ଆମେ ବିଲରେ ପକେଇବା, ତାଠାରୁ ବେଷ୍ଟ ସାର କିଛି ନାହିଁ। ଠିକ ଅଛି, ଦେନ୍ ଦେଖିବା। ଆଚ୍ଛା, ଏ ଦେଖ ପୁନଃଚକ୍ରଣ କ'ଣ, କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁଗୁଡ଼ିକ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯାଇଛି। ଏହି କାର୍ଯ୍ୟକୁ ବର୍ଜ୍ୟବସ୍ତୁର ପୁନଃଚକ୍ରଣ କୁହାଯାଏ। କହିଲି କିଛି ବର୍ଜ୍ୟବସ୍ତୁକୁ, ଯୋଉ ଅଳିଆ ଆବର୍ଜନା ବାହାରୁଛି, ବର୍ଜ୍ୟବସ୍ତୁ ବାହାରୁଛି, ତାକୁ ଆମେ କିଛି ନଷ୍ଟ ହେଇଗଲା, ତାକୁ ଆମେ ପୁଣି ଥରେ ଗୋଟେ, ବା ଆମେ ଯେମିତି କହିଲେ ଭଙ୍ଗା ପ୍ଲାଷ୍ଟିକ ନେଇଗଲେ ତାକୁ ଆମେ ନୂଆ ଚେୟାର ତିଆରି କରିଦେଲେ, ତାକୁ ଆମେ କ'ଣ କହୁଛେ, ପୁନଃଚକ୍ରଣ କହୁଛେ। ଠିକ ଅଛି, ଦେଖ ଯୋଉ କହୁଥିଲି 3ଟା ଡଷ୍ଟବିନ୍ କଥା, ଦେଖ ଏ ଡଷ୍ଟବିନ୍ ଟା କ'ଣ ନା ମାଟିରେ ଯୋଉଟା ମିଶି ଯାଉଥିବ, ଏଇଟା କ'ଣ ନା ପୁନଃ ବ୍ୟବହାର ଯୋଗ୍ୟ ବା ମାଟିରେ ଯୋଉଟା ମିଶିବ ନାହିଁ, ପୁନଃ ବ୍ୟବହାର ଅଯୋଗ୍ୟ, ଯେ ମାଟିରେ ମିଶିବ ନାହିଁ। ଆଚ୍ଛା, କଲର ସବୁ ଦେଖ, କଲର ମନେ ରଖିବ, ଯିଏ ମାଟିରେ ମିଶିଯିବ ସେ ଡଷ୍ଟବିନ୍ ବା ସେ ବକ୍ସର କଲର କ'ଣ, ଯିଏ ମାଟିରେ ମିଶିବ ନାହିଁ ବା ଯାହାକୁ ପୁନଃଚକ୍ରଣ ପାଇଁ ୟୁଜ କରିବା, ସେଟା କୋଉ ଡଷ୍ଟବିନ୍ କଲର ଦେଖ, ଯୋଉରାକ ମାଟିରେ ମିଶିବ ନାହିଁ, ପୁନଃ ବ୍ୟବହାର ମଧ୍ୟ ବି ହେଇପାରିବ ନାହିଁ, ତାର କଲର କ'ଣ ହେଲା ମନେ ରଖିବା। ଗ୍ରୀନ କୋଉଟା, ଗ୍ରୀନ କଲର କ'ଣ, ଯେ ମାଟିରେ ମିଶିଯିବ। ମାଟିରେ ମିଶିଯିବ କି, କଦଳୀ ଚୋପା ଆଣିଲେ ଏଥିରେ ପକେଇବା, ପରିବା ଚୋପା ଆଣିଲେ ଏଥିରେ ପକେଇବା, ଏସବୁ ନୁହଁ, ମାଟିରେ ମିଶିଯିବ। ତମକୁ କ୍ୱେଶ୍ଚିନ୍ ପଚାରିଥିବ ପରିବା ଚୋପାକୁ ଆମେ କେଉଁ କଲର ଥିବା ବା କେଉଁ କଲର ଡଷ୍ଟବିନରେ ପକେଇବା, ହଳଦିଆ, ନାଲି, ସବୁଜ, କେଉଁଥିରେ ପକେଇବା, ସବୁଜ। ସେମିତି ସପୋଜ କ୍ୱେଶ୍ଚିନ୍ ତମକୁ ପଚାରିବ, ହଁ ଏଇଟା କ'ଣ, ୟେଲୋ କଲର ବା ହଳଦିଆ କଲର, ହଳଦିଆ କଲର ଡଷ୍ଟବିନରେ ଆମେ କେଉଁ ପ୍ରକାର ଆବର୍ଜନା ପକେଇବା, ଏରାକ ମାଟିରେ ମିଶିବ ନାହିଁ, ଯେମିତି ପ୍ଲାଷ୍ଟିକ ଜିନିଷ ବା ପ୍ଲାଷ୍ଟିକ ବ୍ୟାଗ ହଉ, ପଲିଥିନ୍ ହଉ, ତାକୁ ଆମେ ୟେଲୋ କଲର ଡଷ୍ଟବିନରେ ପକେଇବା। ଠିକ ଅଛି, ଆଚ୍ଛା, ଦେନ୍ ହେଲା ରେଡ୍ କଲର ବା ନାଲି ଡଷ୍ଟବିନରେ କ'ଣ ପକେଇବା, ପୁନଃ ବ୍ୟବହାର ଅଯୋଗ୍ୟ, ଯୋଉମାନେ ପୁନଃ ବ୍ୟବହାର ହେଇପାରିବେ ନାହିଁ ଏବଂ ମାଟିରେ ମିଶିବ ନାହିଁ। ଆଚ୍ଛା, ମତେ କୁହ, ସପୋଜ ମେଡିକାଲରେ ସାଲାଇନ୍ ପାଇପଟେ ସେ ରବରରେ ତିଆରି ହଉଛି, ସେ କେବେ ମାଟିରେ ମିଶିବ କି, କେବେ ମିଶିବ ନାହିଁ। ଆଚ୍ଛା, ସେ କ'ଣ ଆଉ ଥରେ କେବେ ୟୁଜ ହେଇପାରିବ, ଆଉ ଥରେ ଗୋଟେ ପାଇପ୍ ତିଆରି ହେଇପାରିବ, କେବେ ନୁହଁ। ମେଡିକାଲରେ ଯେକୌଣସି ସିରିଞ୍ଜ ହଉ ବା ସାଲାଇନ୍ ପାଇପ୍ ହଉ, ଏଗୁଡାକ ଯଦି ଗୋଟେ ହ୍ୟୁମାନର ବଡିରେ ଥରେ ୟୁଜ ହେଲା, ନେକ୍ସଟ ଥର ସେ କେବେ ବି ୟୁଜ ହେବା କଥା ନୁହେଁ ବା କେବେ ବି ୟୁଜ ହୁଏ ନାହିଁ। ସେଟା ଜିନିଷକୁ ଆମେ କୋଉଥିରେ ପକେଇବା, ରେଡ୍ କଲରର ଡଷ୍ଟବିନରେ ପକେଇବା। ଠିକ ଅଛି।
आम जान तीन टा कलर मन रखिले कौन कौन ना गोटे हूँ सबुज कलर आ गोटे हलदिया आ गोटे कौन नाली कलर। तो तीन टा डस्टबिन आम क्यों क्यों प्रकार अलिया आवर्जना पकेबा सेटा हमें मन रखिए। ठीक अच्छे। देन नेक्स्ट देखिबा पाइखाना गोशाला और गुहाल आवर्जना जैविक बाष्प एवं सार तैयारी करिवार व्यवहार करा जाय छै एमडा पढ़ी के आछे। अच्छा आवर्जनार सदुपयोग कौन केतेक अदरकारी पदार्थ को आम व्यवहार करिपरिबा विभिन्न प्रकार धातु प्लास्टिक वस्तु जिनिस को एणे तेणे न फोपाड़ी ताको पुनः व्यवहार पई कल कारखाना को पठाइबा पठेले कौन हबो ना आम कहले ना पुनः व्यवहार कौन ना जोड़ा को आम यूज करि परिबा नेक्स्ट टाइम जेमति कहले कि किसी प्लास्टिक जिनिस भांगी गला ताको आम पकेले कौन ताको आम कल कारखाना को पठेले कल कारखाना को पठेले कौन हबो ना सेटा नुआ बैग रे बा नुआ प्लास्टिक सेटा हमर प्लास्टिक टेबुल बा प्लास्टिक रो चेयर हो तैयारी करी आसीबो। ठीक अछि एटा मन रखिबा। देन नेक्स्ट देखिबा पढ़ी नेक्स्ट अनुसार पढ़ी नेक्स्ट चैन कोड ता घर कोठी ना चंडीगढ़ चंडीगढ़ से कोन करचंती गोटे विस्तार प्रस्तर उद्यान निर्माण करछंती। ठीक अछि देख लिखा है ना प्रथमे से केते वर्ष पई आवर्जनारू विभिन्न वस्तु संग्रह कले परे सेगुड़ी को व्यवहार करी उद्यान निर्माण कले प्रति वर्ष देश विदेशरू अनेक लोक से उद्यान को देखा आसुचंती। बुझ तो ताले नेक्स्ट चैन गोटे केड़े बड़ शिल्पी चिंता कर सी अलिया आवर्जनारू सामान को गोटे खोजी गोटे प्रस्तर उद्यान तैयारी करछंती। या केउठी अछि ना चंडीगढ़ रे अछि एटा मन रखियो। ठीक अछि। अच्छा तो तम पढ़िले नेक्स्ट देखिबा नेक्स्ट टाइम एति थ्योरी देखिले नेक्स्ट टाइम एमसीक्यू बा क्वेश्चन किछि देखिबा राइट। अच्छा फर्स्ट क्वेश्चन देला निम्नलिखित मध्यरु प्रस्तर उद्यान किए निर्माण करथिले ध्यानचंद नेकचंद सुंदरलाल बहुगुणा मेधा पाठक हम पढ़ी आसले नेकचंद किए तैयारी करथिले सॉरी नेकचंद कोन करथिले ना प्रस्तर उद्यान तैयारी करथिले। ठीक अछि देन जो नेक्स्ट क्वेश्चन केउ आवर्जनाटी डाक्तरखाना निकटरे साधारणतः देखा मिले कदली चोपा ना दीप सलिता ना भंगा स्केल ना छिंडा कना गज कना हम जानि मेडिकल कौन कदली चोपा मिल ना छिंडा कना एवं गज कना देखा आंसर कोटा ऑप्शन सी राइट। देन देखा नेक्स्ट क्वेश्चन निम्नस्थ मध्यरु केउ आवर्जनाटी माटी रे मिसी जाई परिबो माने जोड़ा माटी रे मिसी जिवो काच बोतल के माटी रे मिसिबो केबे मिसिबोनी चमड़ा बैग के माटी रे मिसिबे केबे मिसिबोनी प्लास्टिक मुनी के माटी रे मिसिबो मिसिबोनी किंतु हां कदली चोपाटा माटी रे मिसिबो हम जानि छै एटा। ठीक अछि देन नेक्स्ट देखिबा निम्नस्थ केउ आवर्जनाटी माटी रे मिसी जाई पारिबो नाही पॉलीथिन मिसी पारिबो नाही टुकड़ा कागज मिसी जीवो काठी कुटा मिसी जीवो सुखिला पत्र मिसी जीवो बोले पॉलीथिन टा के माटी मिसिबो कि केबे मिसिबोनी केबे माटी सेटा नष्ट होबोनी। ठीक अछि आंसर कोडा पचास देखो पारिबो नाही मिसी पारिबो नाही आंसर ऑप्शन बी। देन नेक्स्ट देखिबा निम्नस्थ केउ पदार्थटी को तैयारी करिवारे कम आवर्जना सृष्टि हुए माने केउ जिंसटा हम तैयारी करले हमरो माने सेतिरु कम आवर्जना बाहरी थाए प्लास्टिक कबाट ना काठ खंड ना काठ झरका ना लुहा खट। अच्छा केउथुर आवर्जना कम बाहरिबो लुहा खट काहेकि ना लुहा खट कोन डाटा प्लेट कटा हला जिंस खट तैयारी हो गला बेसी किसी आवर्जना बाहरिबो कि बाहरिबो काठ खट बा काठ झरका हेले कोन काठ कटा ही आसीबो से घसा हबो छड़िया हबो तदर बहुत सारा बाहरी हां काठ खट बा काठ झरका रु कोन ना तादर जो आवर्जना बाहरिबो से माटी रे मिसी जिवो। ठीक अछि नेक्स्ट क्वेश्चन देला गुहाल आवर्जना रु कोन प्रस्तुत करा जाय परिबो इटा फूलदानी खेलना जैविक बाष्प सारा पढ़ी आसले गुहाल आवर्जना बा लैट्रिन रु कोन तैयारी परिबो जैविक बाष्प एवं सार तैयारी परिबो दैट इज ऑप्शन ए टा होचे हमर कोन राइट आंसर। देन देखा नेक्स्ट क्वेश्चन केउ ग्रुप रे थिबा वर्ज्य गुडी को माटी रे मिसी जीवो नाही काठी को कुटा मिसी जीवो पॉलीथिन जरी काच बोतल मिसिबो नाही कागज टुकुरा अखा मिसी जीवो सुखिला पत्र मलमूत्र मिसी जीवो ताले 50 कोन मिसी जीवो नाही
ମିଶିଯିବ ନାହିଁ ତାମାନେ କୋଉଟା ଅପସନ ବି दैट इज पॉलिथिन जरी एवं काच बोतल एटा केबे कोन माटी रे मिसिबो नाही तो आंसर हमरो ऑप्शन बी राइट देन देखिबा नेक्स्ट क्वेश्चन मैला पानी और वर्षा जल संग्रह पई पौरांचल रे केउ पदक्षेप निया जायछि पिले पौरांचल माने कहले कोन ग्रामांचल बा गां रे कहूचे खाल पोषक खाद्य भूतल नल ड्रेन कोन कहते पौरांचल रे कोन ना भूतल नल बा भूतल नाल भूतल नाल कोउटी हम पौरांचल मानकर अछि जोथिरे मैला पानी बा अलिया आवर्जना वर्षा जल कोन सेतिरे हमरो जाय राइट देन देखा नेक्स्ट क्वेश्चन नेक्स्ट प्रस्तर उद्यान केउ थरे निर्माण करिथिले जानि हम समझते कोउटी चंडीगढ़ रे से निर्माण करिथिले नेक्स्ट आंसर ऑप्शन बी देन देखिबा धातु मलरु कोन प्रस्तुत करा जाय विभिन्न प्रकार सार खत अखा टीण डबा એટલે ધાતુ મૂળରୁ કોણ ତିଆରି ହୁଏ ନା ବିଭିନ୍ନ ପ୍ରକାର ସାର ଜାଣିଛେ ନା ଅପସନ ଏ ଟା ହଉଛି ଆମର କୋନ ରାଇଟ आंसर देन देखा नेक्स्ट क्वेश्चन खाली डबा और फ्यूज बल्ब रु कोन प्रस्तुत करा जाय परिबो मुखा इटा सीमेंट फूलदानी उपकरण घर उपकरण अच्छा खाली डबा फ्यूज बल्ब तुम घरे यदि किछि खाली डबा पडिछि ताको हम सहित इटा तयारी हबो इटा केबे हबो ना सीमेंट कोन तयारी हबो केबे मुखा कोन तयारी हबो ना आम किसी जब आम घर किसी खाली डब्बा बा फ्यूज बल्ब अच्छी जेकोसी किसी अलग भंगा जिनस अच्छी ताकू आम भल भल क्रिएटिव फूलदानी हो घर जेकोसी उपकरण ताकू आम गोटे फ्यूज बल्ब नहीं जावा ताकू आम कलर फलर टे करदबा ताकू जत्न रे साइज कर रखिबा से भल देखा जिवो से घर उपकरण हबो राइट आंसर कोडा ऑप्शन बी हो राइट आंसर देन देखा नेक्स्ट क्वेश्चन विद्यालय हता भितर केतोटी रंगर डबा रखी एथिरे आवर्जना को अलग अलग पका जाय पारि कहिछि तीनटा कलर कोन कोन ना गोटे होछि कोन ग्रीन कलर बा सबुज आ गोटे कोन येलो कलर आ गोटे कोन रेड कलर गोटे सबुज आ गोटे हळदिया आ गोटे नाली ठीक अछि एंती का नेक्स्ट क्वेश्चन केउंटी नेचर ने एक कीर्ति से कोन ताजमहल करथिले ना ये प्रस्तर उद्यान करथिले ताकले ताजमहल के करथिले तो कमेंट रे कहबो ताजमहल के करथिले अच्छा एठी नेक्स्ट कोन करथिले प्रस्तर उद्यान करथिले केउंटी करथिले चंडीगढ़ रे करथिले ठीक अछि देन आज हमर क्वेश्चन भी डिस्कशन सरला तो जदि क्लास टी भल लागि लाइक करिवे शेयर करिवे आ मानको जणेबे यदि किछि डाउट अछि मते कमेंट रे जणेबे थैंक यू जय जगन्नाथ।